ବାରଣ କରିବି ଯେ ହେଲେ ହେଲେ ବିଛଣାର ଆଉ ତା ରୁମ୍ ନମ୍ବରଟା ହଁ ମନେ ପଡ଼ିଲା ବିଛଣା କହୁଥିଲା ତାର ଦିଟା ଗୁଲୁ ଗୁଲୁ ମଝିରେ ଗୋଟେ ବାଡ଼ି ତାମାନେ 010 ମାନେ 10 ଓ ଦେଖିବା ତାହେଲେ ଟିକେ ଡାକିଦବା ଯେ ହେଲେ ମୋର ତ ଖାଲି କଣ ହେଇଯାଉଛି ଏ ବିଛଣା ଲୋ ଏ ବିଛଣା আলো এ বিছনা রে কেহি নাহাନ୍ତି আসুন ଟିକେ একা ହେଇଛି ଓ ତୁ ଏମିତି କହନା